ନମସ୍କାର, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଆବାସ ଯୋଜନାରେ ଆସିଥିବା ଖୁସି ଖବରରେ ବର୍ତ୍ତମାନ ଅଡ଼ୁଆ ହୋଇ ସାରିଛି। ତ ଯୋଗ୍ୟ ଆଉ ଅଯୋଗ୍ୟ ହିତାଧିକାରୀମାନଙ୍କୁ ପଞ୍ଚାୟତିରାଜ ବିଭାଗ ଅଲଗା କରିବାକୁ ଏତେ ଦିନ ସମୟ ଲାଗିଗଲାଣି। ତ ଏତେ ଦିନ ସମୟ ମଧ୍ୟରେ ବେଶୀ ହେଇଗଲେ ଗରିବ ଲୋକମାନେ। କେନ୍ଦ୍ର ଦୋଷ ଦେଉଛି ରାଜ୍ୟକୁ, ରାଜ୍ୟ ଦୋଷ ଦେଉଛି କେନ୍ଦ୍ରକୁ। ଏହି ଯେଉଁ ରୋପ ପ୍ରତ୍ୟାରୋପରେ କେବଳ ଗରିବ ଲୋକ ହିଁ ମଝିରେ ପେଶି ହେଇଯାଉଛନ୍ତି। କେବେ ସୁଦ୍ଧା ମିଳିବ ଆବାସ କାର୍ଯ୍ୟାଦେଶ ସେଥିପ୍ରତି ମଧ୍ୟ ଧ୍ୟାନ ନାହିଁ କାହାର, କିମ୍ବା ଆଜି ପର୍ଯ୍ୟନ୍ତ ସୂଚନା ମିଳିପାରି ନାହିଁ। କେବେ ଗରିବ ଲୋକଙ୍କ ଦୁଃଖ ଦୂର ହେବ, ବର୍ଷା ଦିନ ପୂର୍ବରୁ ପକ୍କା ଘର ମିଳିବ କି ନାହିଁ, ଏସବୁ ମଧ୍ୟ ସୂଚନା ମିଳିପାରୁନାହିଁ। 3 ମାସ ହେଲା ଆସିକି ପଡ଼ି ରହିଛି 9,50,000 ଘର, ଆବଣ୍ଟନ ହୋଇପାରୁନାହିଁ। କିନ୍ତୁ ବିଭାଗୀୟ ମନ୍ତ୍ରୀଙ୍କ ପାଖରେ ନିର୍ଦ୍ଦିଷ୍ଟ ଡେଡ୍ଲାଇନ୍ ମଧ୍ୟ ନାହିଁ। ମନ୍ତ୍ରୀ କହିଛନ୍ତି ଯେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଚାଲିଛି। ତ ତାଙ୍କର ବାଦ୍ ଦେବା ପାଇଁ ପ୍ରକ୍ରିୟା 5 ମାସ ହେଲା କି 6 ମାସ ହେଲା ଚାଲି ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଜଣା ନାହିଁ ଯେ କେବେ ଏହି ବାଦବିବାଦ ହଟିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9,68,000 ଘର ମଞ୍ଜୁରୀ ହୋଇଛି ବୋଲି ସୂଚନା ମିଳିଛି। ତ କେବେ ମିଳିବ ୱାର୍କ ଅର୍ଡର ବୋଲି ଲୋକ ବହୁତ ସମୟ ହେଲା ଅପେକ୍ଷା କରିଚାଲିଛନ୍ତି। ଏଥିରୁ ସ୍ୱତନ୍ତ୍ର ଭାବେ ପ୍ରଭାବିତ ହୋଇଛନ୍ତି 14ଟି ଜିଲ୍ଲା। 14ଟି ଜିଲ୍ଲା ମଧ୍ୟରେ 1,42,000 ଘର ମଞ୍ଜୁରୀ ହୋଇସାରିଛି। ତେବେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଯୋଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ ସ୍ୱଚ୍ଛତା ରଖିବାକୁ ପଦକ୍ଷେପ ନିଆଯାଇଛି ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ବିଭାଗ। ତ ଦର୍ଶକ ବନ୍ଧୁ, 2022 କିମ୍ବା 23 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଟକଳ ବହୁତ ବୃଦ୍ଧି ପାଇଛି ବୋଲି ସୂଚନା ମିଳିଛି। ଏହି ଯୋଜନା ପାଇଁ ଅଧିକ 66% ବ୍ୟୟ ବରାଦ ମଧ୍ୟ କରାଯାଇଛି ବୋଲି ସୂଚନା ମିଳିଛି। ତ ଆଗକୁ ନିର୍ବାଚନ ଥିବାରୁ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 79,000 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ତେବେ ପୂର୍ବରୁ ମିଳୁଥିବା ସୂଚନା ମୁତାବକ ଅପ୍ରିଲରେ ମିଳିବାକୁ ଥିବା ୱାର୍କ ଅର୍ଡର ବର୍ତ୍ତମାନ ପର୍ଯ୍ୟନ୍ତ କ୍ଲିଅର ହେଇନି ଯେ କେବେ ମିଳିବ ୱାର୍କ ଅର୍ଡର। ଜୁନରେ ବି ମିଳିପାରେ, ବର୍ଷା ଦିନ ପୂର୍ବରୁ ବି ମିଳିଯାଇପାରେ। ତ ଅପେକ୍ଷା କରନ୍ତୁ, ଦେଖିବା କ'ଣ ହେଉଛି ସରକାରଙ୍କର ନିୟମ, କେତେବେଳେ ସରକାରଙ୍କର ନିଦ ଭାଙ୍ଗୁଛି। ତ ବର୍ତ୍ତମାନ କଥା ହେଉଛି କି ଯଦି ନିର୍ମାଣ କରିଦିଅନ୍ତି ଦର୍ଶକ ବନ୍ଧୁ, 1,20,000 ଟଙ୍କା ଦିଆଯାଉଛି, ଆଉ ପର୍ବତ୍ୟାଞ୍ଚଳର ଘର ନିର୍ମାଣ ପାଇଁ 1 ଲକ୍ଷ ଟଙ୍କା ଦିଆଯାଉଛି। ହିତାଧିକାରୀମାନେ ଯଦି 4 ମାସରେ ସମ୍ପୂର୍ଣ୍ଣ କରିଦେବେ ତ ତାଙ୍କୁ 20,000 ଟଙ୍କା ଘର ସମ୍ପୂର୍ଣ୍ଣ ମିଳିବ ଅଲଗା ଭାବରେ। ତ ଆଉ 6 ମାସ ଭିତରେ ଯଦି ସମ୍ପୂର୍ଣ୍ଣ କରିଦିଅନ୍ତି ତ 10,000 ଟଙ୍କା। ଆଉ ଏଇଟା ହେଉଛି ରାଜ୍ୟ ସରକାର ନିଜ ପାଣ୍ଠିରୁ ଦେବେ, ଏଇଟା ପ୍ରଦାନ କରିବେ ନିଜ ପାଣ୍ଠିରୁ। ତ ଘର ହେଉଛି ମିଳିବା ନ ମିଳିବା କଥା, ୱାର୍କ ଅର୍ଡର କେବେ ଆସିବ। ତ ଦର୍ଶକ ବନ୍ଧୁ, ଯୋଗ୍ୟ ଆଉ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଅଲଗା କରିବାକୁ ସରକାରଙ୍କୁ ବହୁତ ସମୟ ଲାଗିଲାଣି। କାହିଁକି ନା କେତେକ ଟଙ୍କା ଖାଇଦେଇକି ନେଇଯାଇଛନ୍ତି ଯେ ତମର ଘର କରେଇଦେବି। ତ ସେମାନଙ୍କର କ'ଣ ହେଇଛି ନା ଯାହାଠୁ ଟଙ୍କା ନେଇଛନ୍ତି ସେଇ ଲୋକମାନଙ୍କର ଘର ଆସିନାହିଁ। ତ ଏହି ମଧ୍ୟରେ ଗରିବ ଲୋକମାନଙ୍କର ଘର ଆସିଛି, ସେହି ମଧ୍ୟରେ ସେମାନେ କାହାକୁ ମଧ୍ୟ ଦେଇପାରୁନାହାନ୍ତି। ଏଇଭଳି ହେଇକି ଗରିବ ଲୋକ ହିଁ ପାଉଛନ୍ତି ଦଣ୍ଡ। ସରକାରଙ୍କର ଏଭଳି ଅପାରଗତା ଦାୟୀ କରିଛନ୍ତି ବିରୋଧୀମାନେ। ଆଉ କଂଗ୍ରେସ ଆଉ ବିଜେପି ମଧ୍ୟ ଅଭିଯୋଗ କରିଛନ୍ତି ତାଲିକା ପ୍ରସ୍ତୁତି ବେଳେ ଆଉ ଏମାନେ ତ ମାନେ ତୋର ମୋର ପର ଆପଣାର କରୁଛନ୍ତି। ସେଥିପାଇଁ ଯୋଗ୍ୟ ଯେଉଁମାନେ ସେମାନଙ୍କୁ ନ ଦେଇପାରି ଅଯୋଗ୍ୟମାନଙ୍କଠୁ ପଇସା ଖାଇସାରିଛନ୍ତି। ତ ସେମାନଙ୍କର ବି କାଟି ପାରୁନାହାନ୍ତି, ସେଇଥିପାଇଁ ସମୟ ଗଡ଼େଇ ଗଡ଼େଇ ଚାଲିଛନ୍ତି। ତ କ'ଣ କରିବା, ଆବଣ୍ଟନରେ ତ ଅଡ଼ୁଆ ଆସିଯାଇଛି। ତ ଦର୍ଶକ ବନ୍ଧୁ, ଆଉ କିଛି ଆମ ହାତରେ ନାହିଁ। ତ ଖାଲି କେବଳ ଅପେକ୍ଷା କରିବା ହିଁ ଆମର ହେଉଛି କର୍ତ୍ତବ୍ୟ। ତ କ'ଣ କରିବା? ତ ଦର୍ଶକ ବନ୍ଧୁ, ଆପଣମାନେ ବି ଅପେକ୍ଷା କରନ୍ତୁ, ଜୁନରେ ବି ମିଳିଯାଇପାରେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ।